ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ 2 ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସାମ୍ବିଧାନିକ ସମ୍ମିଳନୀ 2022 ବାଲୁଙ୍କେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟ, ପିରିଜପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଷ୍ଟାର ମୁଖପତ୍ର ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର କୁମାର ସୁବୁଧି, ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ଓଷ୍ଟାର ସଭାପତି କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ବିଚିତ୍ରାନନ୍ଦ ପାତ୍ର, ଜିଲ୍ଲା ଯୁଗ୍ମ ସମ୍ପାଦକ ପ୍ରତାପ ଚନ୍ଦ୍ର ପଲ୍ଲେଇ, ପ୍ରଶାନ୍ତ କୁମାର ମହାରଣା, ପୁରୀ ସଦର ବ୍ଲକର ପୂର୍ବତନ ସମ୍ପାଦକ ରମେଶ ଚନ୍ଦ୍ର ପତି, ବ୍ରହ୍ମଗିରି ବ୍ଲକ ଓଷ୍ଟାର ସଭାପତି ବିଜୟ କୁମାର ବଳିୟାର ସିଂ, ସମ୍ପାଦକ ବିଜୟ କୁମାର ବରାଳ ଓ କୃଷ୍ଣପ୍ରସାଦ 1ର ସମ୍ପାଦକ ସନାତନ ଭୋଇ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ବାଲୁଙ୍କେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ମହାପାତ୍ର। ପ୍ରଥମେ କୃଷ୍ଣପ୍ରସାଦ 2ର ସମ୍ପାଦକ ନବକିଶୋର ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ପରେ ଆୟୋଜିତ ସଭାରେ ଅତିଥିମାନେ ଶିକ୍ଷା ଏବଂ ଶିକ୍ଷକଙ୍କ ସମସ୍ୟା ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଆଗାମୀ 3 ବର୍ଷ ପାଇଁ କୃଷ୍ଣପ୍ରସାଦ 2ର କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ସଭାପତି ଭାବେ ବିଜୟ କୁମାର ପ୍ରଧାନ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବେ ସୁଭାଷ ଚନ୍ଦ୍ର ମହାପାତ୍ର ଓ ମମତା ରାଣୀ ଖୁଣ୍ଟିଆ ମନୋନୀତ ହୋଇଥିଲେ। ସମ୍ପାଦକ ଭାବେ ନବକିଶୋର ପ୍ରଧାନ ପୁନର୍ବାର ମନୋନୀତ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ଉତ୍ତମ ଜେନା ଓ ଅର୍ଚ୍ଚନା ବେହେରା ମନୋନୀତ ହୋଇଥିଲେ। ପବିତ୍ର ମୋହନ ଦାସ, ବନମାଳୀ ଜେନା, ଆର୍ତ୍ତତ୍ରାଣ ମଲ୍ଲିକ ଓ ତୁଷାରକାନ୍ତ ଜେନାଙ୍କୁ ଜିଲ୍ଲା ପ୍ରତିନିଧି ଭାବେ ମନୋନୀତ କରାଯାଇଥିବା ବେଳେ ରାଜ୍ୟ ପ୍ରତିନିଧି ଭାବେ ବୀରେନ୍ଦ୍ର କୁମାର ମହାନ୍ତି ଓ ଦିଲ୍ଲୀପ କୁମାର ମହାପାତ୍ର ମନୋନୀତ ହୋଇଥିଲେ। ମୁଁ ନବକିଶୋର ପ୍ରଧାନ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା କୃଷ୍ଣପ୍ରସାଦ 2ର ନବନିର୍ବାଚିତ ସମ୍ପାଦକ ଅଟେ। ଆପଣ ପୂର୍ବରୁ ମଧ୍ୟ ସମ୍ପାଦକ ଦାୟିତ୍ୱରେ ଥିଲେ। କେତେ କାମ କରିଛନ୍ତି? ମୋର ଏଇଟା ଦ୍ୱିତୀୟ ଥର ମୁଁ ନିର୍ବାଚିତ ହେଇଛି। ତେଣୁ ଆଗରୁ ଶିକ୍ଷକମାନଙ୍କର ଯେଉଁ ଆମ ବ୍ଲକ ଗ୍ରାଣ୍ଟ ଥିଲା, ବ୍ଲକ ଗ୍ରାଣ୍ଟରୁ ସେଇଟା ବର୍ତ୍ତମାନ ନ୍ୟୁ ଗ୍ରାଣ୍ଟ ହେଇଛି। ଶିକ୍ଷକମାନଙ୍କର ଆନ୍ଦୋଳନର ଯେଉଁ କରାଯାଇଥିଲା, ଭୁବନେଶ୍ୱର ଅନ୍ୟ ଆନ୍ଦୋଳନ କରାଯାଉଅଛି। ତେଣୁ ଆମ ବ୍ଲକର ଶିକ୍ଷକମାନେ ସମସ୍ତେ ଏକତ୍ରିତ ଭାବରେ ଯୋଗ ଦେଇଛନ୍ତି। ବିପୁଳ ସଂଖ୍ୟାରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଓସ୍ତା ସହିତ ବାନ୍ଧି ହେଇକି ରହିଛନ୍ତି ଏବଂ ଓସ୍ତାକୁ ଭଲ ପାଆନ୍ତି ଏବଂ ଓସ୍ତା ପ୍ରତି ସମସ୍ତେ ମିଳିମିଶି କାମ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆଗାମୀ ଦିନରେ ଶିକ୍ଷକମାନଙ୍କର ଅନେକ ସମସ୍ୟା ଅଛି, ଯେମିତିକି ନ୍ୟୁ ଗ୍ରାଣ୍ଟ-ଇନ୍-ଏଡ୍ର ସେଭେନ୍ଥ ପେ କମିଶନର ମୋଡାଲିଟି ବାହାରିନି, ଚାକିରି ସର୍ତ୍ତାବଳୀ ବାହାରିନି। ସେଥିପାଇଁ କେମିତି କାମ କରିବେ? ଆଗାମୀ ଦିନରେ ଆମର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ତରଫରୁ ଆମ ସରକାରଙ୍କ ପାଖରେ ଦାବି ରହିଛି। ସପ୍ତମ ବେତନ କମିଶନର ମୋଡାଲିଟି ବାହାରିବା ଅପେକ୍ଷା ରହିଛି। ଯଦି ସରକାର ନ କରନ୍ତି, ଦୁର୍ବାର ଆନ୍ଦୋଳନ ହେବ ଏବଂ ଆମ ବ୍ଲକର ଆମର ଯେଉଁ ସମସ୍ତ ଶିକ୍ଷକ କର୍ମଚାରୀ, ଶିକ୍ଷକ ଭାଇମାନେ, ଆମର ଯେଉଁ ରାଜ୍ୟ ନେତୃତ୍ୱ ରହିଛନ୍ତି, ଜିଲ୍ଲା ନେତୃତ୍ୱ ରହିଛନ୍ତି, ସେମାନଙ୍କର ଉପଦେଶ ବା ସେମାନଙ୍କର ଆଡ଼ଭାଇସ୍ ଅନୁସାରେ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ପୁରୀରୁ ସୁବୋଧ କୁମାର ସୁବୁଧିଙ୍କ ରିପୋର୍ଟ, ସିଟି ଖବର।